तो नमस्कार मु नंदु आपको ओल्ड प्लेस टेक्निकल ओडिया को स्वागत करुच्ची। तो बहुत जन मत कहते जे केमी से चैनल खोल यूट्यूब चैनल आउर व्यू बढ़ुनि सब्सक्राइबर बढ़ुना एमती किसी प्रोब्लेम होती वीडियो तो भल भल पकाउं कि सब्सक्राइबर बढ़ुनि व्यू आसुनी बहुत दिन है चैनल खोले आ सब्सक्राइबर बहुत कम अच्छे। तो मुझे आज मुझे जे मो फ्रेंड तो नीलु भाई तो आम दिन आपन को किसी टॉपिक उपर आलोचना करूँ जदि से टॉपिक की बेसी नुह सतटा टॉपिक मेजर सतटा टॉपिक उपर आम आलोचना करूँ। तो ये वीडियो को आप शेष पर्यटन देखते आउ ध्यान दिंतु कारण छुटिया छुटिया टॉपिक आउ छुटिया छुटिया ट्रिक्स जेटा कि बहुत सी साहय कर यूट्यूब व्यू आ सब्सक्राइबर गेन करने तो बहुत छुटिया टॉपिक बहुत समस्ते नजरअंदाज करते कितुतापुर जब आप विशेष ध्यान देवे आपंकर व्यू सब्सक्राइबर निहाती बढ़ो। तो ये वीडियो को आप शेष पर्यटन देखु आउ ए वीडियो आपको निहाती सहायक कर चैनल ग्रोथ पाई। तो चलतु फास्ट आपन को नीलु भाई किसी बुझे तो आप फास्ट पाठ किसी शुणु। तो आपन को मेनली टाइटल डिस्क्रिप्शन टैग थंबनेल चैनल कस्टमाइज ट्रेंडिंग टॉपिक आउ जेटा रही कंसल्टेंसी आ फास्टर अपडेट तो एतिकी उपरे आपन को बहुत ध्यान देवाई पड़ो जदि आप यूट्यूब चैनल को भलसे ग्रो करने चाहते। तो फास्ट आप ट्रेंडिंग टॉपिक कंसल्टेंसी और फास्टर अपडेट आपको नीलु भाई बुझे कारण सी आम चैनल को आने से किसी आपको यूट्यूब व्यू पर बुझे तो आगे शुनी सारूँ। तो मुझक जो थंबनेल टैग डिस्क्रिप्शन भितर किसी आईडिया देवी आपकी बेटर उपरे व्यवहार कर आपको चैनल को ग्रोथ करे पारे। तो नंदु भाई प्रथम तो आपको बहुत बहुत शुभेच्छा और कंग्रेचुलेसन आप 50,000 सब्सक्राइब क्रॉस कर नंदु भाई आपको आ थोड़े धन्यवाद देवी कि आप चैनल मत किसी कहने चान्स देते। तो फ्रेंड्स आपने नंदु भाई को जहाँ भी देख जो चार टॉपिक कथा नंदु भाई कहले जोटा कि थंबनेल टैग डिस्क्रिप्शन टाइटल तो से चार टॉपिकटा हूँ मेन आप ध्यान दिंतु मुनटा टॉपिक कहि जोटा कि कंसल्टेंसी फास्टर अपडेट आउ ट्रेंडिंग टॉपिक। तो तीन टा टॉपिक पर मु एबे कहबा को कहूची तो आपन ध्यान दे वीडियो को देखन जा द्वारा आपन सक्सेसफुल यूट्यूबर हे पारिबे। तो फ्रेंड्स कंसिस्टेंसी होचे आपन मतलब वीडियो छाड़ जंती आपन टाइम फिक्स करंतु डेट बा डेली अपडेट करंतु सप्ताह तीन टा हे पारे कोनसी डेट रे आपन अपडेट कर कोनसी बारे अपडेट कर पारिबे कि दिने छोटा दिने जहाँ भी करछन रेगुलर लगे कि रखंतु ना कि आपन आज गोटे वीडियो अपलोड कर देले छाड़ देबे 4-5 दिन पर अपलोड अपलोड करेंगे फ्रेंड्स सेपरी हेल्ले चलें कनसल्टेन्सी मतलब आप लगे रहा पड़ो आपड़ी डेली भिड अपलोड कर डेली भिड अपलोड करूँ। प्रथम मोर कथ कह प्रथम बहुत स्ट्रगल करी ए मात्र मो पाखे 14-15,000 सब्सक्राइबर हे। तो फ्रेंड्स कितु मुगुला भिड अपलोड करी डेली भिड अपलोड करी 4-5 मस 15,000 सब्सक्राइबर पहुँची आउ टोटाल भ्यू 6,7 लाख हे। तो फ्रेंड्स देखो आप रेगुला भिड अपलोड करेंगे आ ठीक अपलोड करेंगे कितु आपरी आज गोटे भिड अपलोड छाड़ देते 4-5 दिन पर अपलोड करेंगे सेपरी कले फ्रेंड्स चलो ना आप रेगुला भिड अपलोड कर नुआ यूट्यूबर टैग चैनल तो आप दिनक 2टा अपलोड करेंगे आप टैग चैनल टी आप प्रथम तो आपको भ्यू सब्सक्राइबर मिल न था रेगुला अपलोड करेंगे तो लोक आप देखिए आप चैनल को सब्सक्राइब करेंगे। ट्रेंडिंग टॉपिक कह गले ट्रेंडिंग टॉपिक है आप देखु गूगल सर्च करूँ यूट्यूब देखूँ मतलब लोक कौन चाहते एवं मतलब यही मसरे एबे कौन हो बेस लोक वीडियो देखुं ट्रेंडिंग टॉपिक सेटा। तो फ्रेंड्स मेन ट्रेंडिंग टॉपिक एबे कहबा गले आम इंडिया पाखे गोटे वर्ष लग रही जियो। तो जियो नुआ नुआ ऑफर आणुची कौन सी कथा नुआ लॉन्च हो तो फ्रेंड्स एगुडा आप ट्रेंडिंग टॉपिक हिसाब से देखते लोक कौन चाहते बेसी कौ हिसाब से चाहते मोबाइल ट्रिक्स कौन सी आप टैग चैनल तो मोबाइल ट्रिक्स कौ ट्रिक्स को लोक बेसी देखुं से ही टॉपिक पर वीडियो बनातु जो ट्रेंड कर मतलब भल मतलब व्यू पाँच जो वीडियो गुड़ी लोक शीघ्र शीघ्र देखते से ही वीडियो को देखते आलतू फालतु वीडियो अपलोड कले कहीं भी देखे ना। तो से आप ट्रेंडिंग टॉपिक खोजुद जो वीडियो गुड़ा भल चलुची तरह भल व्यू आई वीडियो को अपलोड करा चेस्टा करूँ से टाइप वीडियो को मतलब खोजिक अपलोड करूँ जोटा लोक देखिए सामने को आसा मैंने सांगे सांगे क्लिक करके वीडियो को देखिए कारण लोक मैंने कौन चाहती से आपको सर्च करा पड़ो तारी पर आप वीडियो बनातु। तो आप जो चैनल करके प्रथम खोजन ता विषय यही चैनल कौड़ा कौ वीडियो गुड़ा ट्रेंडिंग करुच्छी ओके। तो लास्ट है फास्टर अपडेट मैंने कौन सी न्यूज़ लॉन्च है तो आप शीघ्र से
ଦେଇପାରିବେ ସେଇଟା ଦେବାକୁ ଚେଷ୍ଟା କରନ୍ତୁ। କାରଣ ୟୁଟ୍ୟୁବର ହିସାବରେ ଆପଣ ଯେଉଁ ଅଲ୍ ଇଣ୍ଡିଆ ହିନ୍ଦୀରେ ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି କିମ୍ବା ଓଡ଼ିଆ ଚ୍ୟାନେଲ କରିଛନ୍ତି, ତ ବହୁତ ସାରା ୟୁଟ୍ୟୁବର ଅଛନ୍ତି, ତ ଆପଣ ଯେତେ ଶୀଘ୍ର ଅପଲୋଡ଼ କରିବେ ନୂଆ ଟପିକ ଯେଉଁଟାକି ନୂଆ ଲଞ୍ଚ ଜିନିଷକୁ ଲୋକ ସାଙ୍ଗେ ସାଙ୍ଗେ ଦେଖିଦେବେ। ଧରାଯାଉ ଆପଣ ଏବେ ଜିଓ କାଲି ଫୋନ୍ ଲଞ୍ଚ କଲା, ତ ଜିଓ ସର୍ବପ୍ରଥମେ ଆମ ଓଡ଼ିଆରେ ଲଞ୍ଚ କରିଥିବ ତା ଭିୟୁ ଭିଡ଼ିଓର 4,000-5,000 ଭିୟୁ ପଳେଇ ଆସିଥିବ ଗୋଟେ ଦିନରେ। କିନ୍ତୁ ଯଦି ଆମେ ଟିକେ ଡେରିର ଦିନେ ପରେ ଅପଲୋଡ଼ କରିବା, 10-12 ଘଣ୍ଟା ପରେ ଅପଲୋଡ଼ କରିବା, ଧରାଯାଉ ମୋ ଭିୟର ମୋ ଜିଓ ଫୋନ୍ ଲଞ୍ଚ ହେଲା, ତ ପ୍ରଥମେ ନନ୍ଦୁ ଭାଇ ତାର ଭିଡ଼ିଓ ଛାଡ଼ିଦେଲା, ମୁଁ ନନ୍ଦୁ ଭାଇ ଭିଡ଼ିଓକୁ ଦେଖିଦେବି, ତ ଆପଣ 2-4 ଘଣ୍ଟା କିମ୍ବା 10 ଘଣ୍ଟା ଦିନେ ପରେ ସେଇ ଭିଡ଼ିଓକୁ ଅପଲୋଡ଼ କଲେ କି ଜିଓ ଫୋନ୍ ଲଞ୍ଚ କଲି, ମୁଁ ଆଉ ସେଇ ଭିଡ଼ିଓକୁ ଦେଖିବି କି? କାରଣ ମୁଁ ଜାଣିସାରିଛି ଜିଓ ଏଇ 15 ଟଙ୍କା ଫୋନ୍ ଲଞ୍ଚ କରିଛି, ଏହା କ'ଣ କ'ଣ ଫିଚର୍ସ, କାରଣ ନନ୍ଦୁ ଭାଇ କିମ୍ବା ତାଠୁ ଆହୁରି କେତେ ୟୁଟ୍ୟୁବର ଅପଲୋଡ଼ କରିଛନ୍ତି। ତ ଫାଷ୍ଟ ଅପଡ଼େଟ୍ ହେଉଛି ଯାହା ବି ଆସୁଛି ସାଙ୍ଗେ ସାଙ୍ଗେ ଲଞ୍ଚ ତାରିଖରେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଯେପରିକି GST ଆସିଥିଲା, ଜିଓ କୌଣସି ପ୍ଲାନ୍ ଲଞ୍ଚ କଲା, କୌଣସି ନୂଆ ଆପ୍ଲିକେସନ, ଗଭର୍ଣ୍ଣମେଣ୍ଟର କିଛି ନୂଆ ଆପ୍ଲିକେସନ ଲଞ୍ଚ ହେଲା, ଗଭର୍ଣ୍ଣମେଣ୍ଟର କିଛି ମଧ୍ୟ ନୂଆ ଆକ୍ସନ ଉପରେ ଯଦି ଆପଣ ଭିଡ଼ିଓ ବନାନ୍ତି, ନ୍ୟୁଜ୍ ଟପିକ ଟେକ୍, ତ ଆପଣ ଯେଉଁଟାକି ଫାଷ୍ଟ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ଦେଖିଲେ ଏଇଟା ହଁ ଏଇଟା ଲଞ୍ଚ ହେଲା, ସାଙ୍ଗେ ସାଙ୍ଗେ ସେଇ ଭିଡ଼ିଓକୁ ଜଲ୍ଦି ଅପଲୋଡ଼ କରନ୍ତୁ। ଚେଷ୍ଟା କରିବେ ସବୁବେଳେ କିପରି ସର୍ବପ୍ରଥମେ ଫାଷ୍ଟ ଅପଲୋଡ଼ କରିବେ, ଆପଣ ଫାଷ୍ଟ ହେବାକୁ ଚେଷ୍ଟା କଲେ ତ ଆପଣଙ୍କୁ ଭିୟର୍ ମିଳିଯିବେ, କାରଣ ଜଣେ ଭିୟର୍ ଗୋଟେ ଭିଡ଼ିଓକୁ ଦେଖିସାରିଲା ପରେ ସିଏ ଆଉ ଦେଖିବ ନାହିଁ। ଯଦି ଆପଣ ଫାଷ୍ଟ ଅପଲୋଡ଼ କରୁଛନ୍ତି ତ ଆପଣ ଭିଡ଼ିଓକୁ ସେ ଫାଷ୍ଟ ଦେଖିଦେବ, ତ ଫ୍ରେଣ୍ଡସ୍ ଭିଡ଼ିଓ ବହୁତ ବଡ଼ ହୋଇଯିବ, ସେଥିପାଇଁ ମୁଁ ଯେତେ ସର୍ଟଲି ଆପଣ ବୁଝିବାକୁ ଚେଷ୍ଟା କରୁଥିଲି। ତ ଫ୍ରେଣ୍ଡସ୍ ମୁଁ ଜାଣିଛି ଆପଣମାନେ ବହୁତ ସ୍ମାର୍ଟ, ବହୁତ ଶୀଘ୍ର କଥାକୁ ବୁଝିନେବେ, ତ ଏଇଟା ଥିଲା ମୋର 3 ଟା ବି ମୁଁ ବୁଝିଦେଇଛି, ମୁଁ ଭାବୁଛି ଆପଣ ଠିକ୍ସେ ବୁଝିଯାଇଥିବେ। ନନ୍ଦୁ ଭାଇ ଥ୍ୟାଙ୍କ ୟୁ କି ଆପଣ ଆପଣ ମୋତେ କହିବାକୁ ଦେଇଥିଲେ, ତ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ ଅଲ୍ରେଡ଼ି ଫ୍ଲେକ୍ସ ଟେକ୍ନିକାଲ ଚ୍ୟାନେଲକୁ, ଆଉ ଆମେ ଏମ୍ କରିଛି ମୁଁ ଆପଣ 500 ଲାଇକ୍, ଓକେ 500 ବେଶୀ ନୁହଁ, ନନ୍ଦୁ ଭାଇ ଆମକୁ 500 ଲାଇକ୍, ତା 50 ସବସ୍କ୍ରାଇବ୍ ହେଇଛି, ତ 500 ଲାଇକ୍। ତ ଆଶା କରିବି ଆପଣଙ୍କୁ ନିଲୁ ଭାଇ ଠିକ୍ସେ ବୁଝାଇଥିବେ। ତ ମୋ ପାଳି, ତ ଟାଇଟେଲ ଫାର୍ଷ୍ଟ ହେଉଛି ଆମେ ଟାଇଟେଲ, ଯେଉଁ ବି ଭିଡ଼ିଓ ଆମେ ଅପଲୋଡ଼ କରୁଛୁ ଟାଇଟେଲ ଆମେ ଠିକ୍ସେ ଦେବା ଦରକାର। ହଁ ମେ ବି ଆମେ ଓଡ଼ିଆରେ କରୁ ତାହେଲେ ଓଡ଼ିଆ ବି ଦେବା, ଇଂଲିଶରେ କରିଥାଉ ଇଂଲିଶରେ ଦେବା, ତ ଯଦି ବି ହିନ୍ଦୀରେ କରିଥାଉ ତାହେଲେ ହିନ୍ଦୀରେ ଦେବା। ଆପଣ କହିବେ ମୁଁ ଭିଡ଼ିଓ ତ ପୋଷ୍ଟ କରୁଛି ଓଡ଼ିଆରେ, କିଏ ଡାଇରେକ୍ଟ ସର୍ଚ୍ଚ ମାରିବ? ତ ଆପଣ ଫାର୍ଷ୍ଟ ଦେଇଦିଅନ୍ତୁ, ଧରାଯାଉ ମୁଁ ଗୋଟେ ଜିଓ ଫୋନ୍ ଉପରେ ଭିଡ଼ିଓ କଲି, ତ ମୁଁ ତାକୁ ଟାଇଟେଲ ଦେଲି ଫାର୍ଷ୍ଟ କ'ଣ, ଜିଓ ଫୋନ୍ ଧମାକା, ତ ଓଡ଼ିଆରେ ଲେଖିଦେଲି ଜିଓ ଫୋନ୍ ଧମାକା ଟାଇଟେଲରେ, ତାପରେ ସ୍ପେସ୍ ଦେଇ ଲେଖିଦେଲି ଜିଓ ଫୋନ୍ ନ୍ୟୁ ଅଫର୍ ଲେଟେଷ୍ଟ ଅଫର୍, ଏମିତି କିଛି ଲେଖିଦେଲି ଡେସ୍କ୍ରିପ୍ସନ୍ରେ। 100ଟା ୱାର୍ଡ଼ ଭିତରେ ଆପଣଙ୍କୁ ସେଇ କୀୱାର୍ଡ଼ ବାଛିବାର ଅଛି, ପୁରା ଟାଇଟେଲକୁ ମ୍ୟାଚ୍ କରୁଥିବ, ଆଉ କିଛି ୟୁନିକ୍ ଟାଇଟେଲ ଦେବେ, ସେ ଟାଇଟେଲ ଆପଣଙ୍କୁ ଯେମିତି ଆଉ କେହି ଦେଇନଥିବେ, ଯଦି ବି ଦେଇଥିବେ ତାହେଲେ ତାଠୁ ଟିକେ ଅଲଗା ବା ଅଲଗା ଷ୍ଟାଇଲ୍ ଆପଣ ଟାଇଟେଲ ଦେବେ, ଆଉ ଆପଣଙ୍କ ଭିଡ଼ିଓକୁ ହିଁ ବେସ୍ କରି ଆପଣ ଠିକ୍ସେ ଟାଇଟେଲ ଦେବେ, ଇଆଡ଼ୁ ସିଆଡ଼ୁ ଟାଇଟେଲ ଦେଲେ ଲୋକମାନେ ଅସୁବିଧା। ତ ହଁ ନୂଆ ଚ୍ୟାନେଲ ଯଦି ଖୋଲିଛନ୍ତି ଫାର୍ଷ୍ଟ ଇଂଲିଶର ହିଁ ଟାଇଟେଲ ଦିଅନ୍ତୁ, ଯଦି ଓଡ଼ିଆ ଚ୍ୟାନେଲ କରିଛନ୍ତି ତାହେଲେ ଖାଲି କେବଳ ଓଡ଼ିଆ ଲେଖିଦିଅନ୍ତୁ ସାଇଟ୍ରେ ODIA, ତାପରେ ଆପଣ ଇଂଲିଶରେ ଟାଇଟେଲ, ତାପରେ କିଛି ଦିନ ଚ୍ୟାନେଲ ଗ୍ରୋଥ କଲା ପରେ ଓଡ଼ିଆରେ ଲେଖିଲେ ମଧ୍ୟ ଡାଇରେକ୍ଟ ଚ୍ୟାନେଲରେ ଭିୟୁ ଆସିବ, ସବସ୍କ୍ରାଇବର ଆସିବ, ସବୁକିଛି ଆସିବ। ତ ନେକ୍ସଟ ହେଉଛି ଯେଉଁ ଡେସ୍କ୍ରିପ୍ସନ୍, ପ୍ରାୟ ଡେସ୍କ୍ରିପ୍ସନ୍ କେହି ଚେକ୍ କରନ୍ତିନି, ଡେସ୍କ୍ରିପ୍ସନ୍ ପ୍ରାୟ କେହି ଧ୍ୟାନ ଦିଅନ୍ତିନି, ଭିଡ଼ିଓ ଅପଲୋଡ଼ କରିଦେଲେ ଡେସ୍କ୍ରିପ୍ସନ୍ ବହୁତ ଜଣଙ୍କର ଡେସ୍କ୍ରିପ୍ସନ୍ ହିଁ ଫାଙ୍କା ଥାଏ, ତ ଡେସ୍କ୍ରିପ୍ସନ୍ ୟୁଟ୍ୟୁବ୍ କାହିଁକି ଦେଇଛି 5,000 ୱାର୍ଡ଼ ଲେଖିବା ପାଇଁ ଦେଇଛି? ତ ଡେସ୍କ୍ରିପ୍ସନ୍ ଗୋଟେ କଥା ଯେମିତି ବର୍ଣ୍ଣନା, ଆମେ ରଚନା ଲେଖିଲା ବେଳେ ଯେମିତି ବର୍ଣ୍ଣନା ଲେଖାଯାଏ, ତ ସେମିତି କିଛି ଡେସ୍କ୍ରିପ୍ସନ୍, ଡେସ୍କ୍ରିପ୍ସନ୍ର କାମ ବହୁତ ଥାଏ, ଆପଣ ସେ ଡେସ୍କ୍ରିପ୍ସନ୍କୁ ମଧ୍ୟ ଆଡ଼େଇ ଦେଇଥାନ୍ତି, ତ ବହୁତ ମୁଁ ଦେଖିଛି ବହୁତ ଜଣଙ୍କ ଡେସ୍କ୍ରିପ୍ସନ୍ ପୁରା ଫାଙ୍କା ଥାଏ, ତ ମୋ ଡେସ୍କ୍ରିପ୍ସନ୍ ଯଦି ଆପଣ ଚେକ୍ କରିବେ ତ ପାଖାପାଖି 2,000 କି 3,000 ୱାର୍ଡ଼ ଥାଏ। ତ ଡେସ୍କ୍ରିପ୍ସନ୍ ଆପଣ କୌଣସି ଯେ ଭିଡ଼ିଓ ବନାଉଛନ୍ତି ସେଇ ଭିଡ଼ିଓ ବିଷୟରେ କିଛି ଲେଖିବେ, ତ କିଛି ନାହିଁ, ଦୁଇଶହ ୱାର୍ଡ଼ ତ ଭିଡ଼ିଓ ବିଷୟରେ ହିଁ ଲେଖନ୍ତୁ, କାରଣ ସେଟା କୀୱାର୍ଡ଼ ବା ୟୁଟ୍ୟୁବ୍ ରେଙ୍କିଙ୍ଗ, ଯେତେବେଳେ ୟୁଟ୍ୟୁବ୍ରେ କିଛି ଭିଡ଼ିଓ ସର୍ଚ୍ଚ ହେଉଛି ଆପଣଙ୍କ ଡେସ୍କ୍ରିପ୍ସନ୍ ଯଦି ଠିକ୍ ଜବରଦସ୍ତ କୀୱାର୍ଡ଼ ବାଲା ପଡ଼ିଥିବ ତାହେଲେ ଆପଣ ନିହାତି ନିହାତି ଆପଣଙ୍କ ଭିଡ଼ିଓ ରେଙ୍କରେ ଆସିବ, ଯିଏ ବି ସର୍ଚ୍ଚ କଲେ ଆପଣଙ୍କ ଭିଡ଼ିଓ ରେକମେଣ୍ଡେଡ଼ କିମ୍ବା ସଜେଷ୍ଟେଡ଼ ଫିଚର କିମ୍ବା ବ୍ରାଉଜ୍ ଫିଚର୍ରେ ମଧ୍ୟ ସୋ କରେଇବ। ତ ଏଇଟା ବହୁତ ଡେସ୍କ୍ରିପ୍ସନ୍ ବହୁତ, ତ ଫାର୍ଷ୍ଟ ଡେସ୍କ୍ରିପ୍ସନ୍ରେ କିଛି ଭିଡ଼ିଓ ବିଷୟରେ ଲେଖନ୍ତୁ, ଆଉ ଆପଣଙ୍କ ଚ୍ୟାନେଲ ବିଷୟରେ ଲେଖନ୍ତୁ, ଆଉ ଯଦି ଆପଣଙ୍କ ଚ୍ୟାନେଲରେ କିଛି ଭିଡ଼ିଓ ଅଛି ତ ଡେସ୍କ୍ରିପ୍ସନ୍ରେ ତା ଲିଙ୍କ ମଧ୍ୟ ଦିଅନ୍ତୁ, ଯଦି କିଛି ଆପ୍ଲିକେସନ୍ରେ ରିଭ୍ୟୁ କରୁଛନ୍ତି ତାହେଲେ ଆପ୍ଲିକେସନ୍ ଲିଙ୍କ ଦିଅନ୍ତୁ ଡେସ୍କ୍ରିପ୍ସନ୍ରେ, କାରଣ ଡେସ୍କ୍ରିପ୍ସନ୍ ବହୁତ ହିଁ ଫାଇଦା ଉଠାଇଥାଏ, ଭିୟୁ ସବସ୍କ୍ରାଇବର ଗେନ୍ କରିବାରେ ବହୁତ ହିଁ ହେଲ୍ପଫୁଲ୍ କରାଇଥାଏ। ତ ତାପରେ ଆମେ ଯେଉଁ କହୁ ଗୋଟେ ଜିନିଷ ମେନ୍ କଥା, ଟେଗ୍, ବହୁତ ଲୋକ ଟେଗ୍ ବିଷୟରେ ଜାଣିନାହାନ୍ତି, ଭିଡ଼ିଓ ଅପଲୋଡ଼ କରିସାରିଲା ବେଳେ ଟେଗ୍ ବିଷୟରେ ଜାଣିନାହାନ୍ତି, ତ ଟେଗ୍ ହେଉଛି ଗୋଟେ ଏମିତି ଜିନିଷ, ତ ସିମ୍ପଲ ସେଟା ବି ମଧ୍ୟ କୀୱାର୍ଡ଼ରେ ସର୍ଚ୍ଚ କରିବା ଆଉ ଭିଡ଼ିଓ ରେଙ୍କିଂର ବହୁତ ହିଁ ସାହାଯ୍ୟ କରିଥାଏ। ଡେସ୍କ୍ରିପ୍ସନ୍ ଟାଇଟେଲ୍ ଟୁ ଟେଗ୍ ବହୁତ ଇମ୍ପୋର୍ଟାଣ୍ଟ, ମାତ୍ର 500 ୱାର୍ଡ଼ ଲେଖିବା ପାଇଁ ୟୁଟ୍ୟୁବ୍ ଦେଇଥାଏ, ଆପଣ ଯଦି ୟୁଟ୍ୟୁବ୍ ଆପ୍ଲିକେସନ୍ ଲେଖୁଛନ୍ତି ତାହେଲେ 200 ୱାର୍ଡ଼, ଆଉ ଯଦି ୟୁଟ୍ୟୁବ୍ କ୍ରିଏଟର୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ଲ, ତ ହଁ ଆପଣ କହିବେ ମୁଁ ମୋବାଇଲ୍ ରଖିଛି ମୋବାଇଲ୍ରେ କିଛି ବି କରିପାରିବି, ସେମିତି ଭାବିବା ଭୁଲ, କାରଣ ମୋବାଇଲ୍ରେ ମୁଁ ତ ଆଜି ପର୍ଯ୍ୟନ୍ତ କିଛି ବି କେବଳ ଲାପଟପ୍ରେ କିଛି ଭିଡ଼ିଓ ଅପଲୋଡ଼ କରେ, ଆପଣ ଜାଣିଛନ୍ତି ନାହିଁ, ତ ଭିଡ଼ିଓ ଏଡିଟିଂ, ଟେଗ୍, ଡେସ୍କ୍ରିପ୍ସନ୍ ସବୁକିଛି ମୋ ମୋବାଇଲ୍ରେ ହିଁ ୟୁଜ୍ କରେ। ତ ଯଦି ଆପଣ ମୋବାଇଲ୍ରେ ଟେଗ୍ ଦେବା ପାଇଁ ଚାହୁଁଛନ୍ତି ତାହେଲେ
ତ ଧରାଯାଉ ଆପଣ ଜିଓ ଉପରେ କିଛି ଭିଡ଼ିଓ ବନେଇଛନ୍ତି ତାହେଲେ ଜିଓ ଉପରେ ଟେକ୍ ଦିଅନ୍ତୁ। ଧରାଯାଉ ମୁଁ ମୋବାଇଲ ବିଷୟରେ ଜିଓର ଯେଉଁ ଫିଚର ଫୋନ ବିଷୟରେ ଭିଡ଼ିଓ ବନେଇଛି ତାହେଲେ ଫିଚର ଫୋନ ଉପରେ ଆମେ ଟାଇଟଲ ଦେବା ହାଉ ଟୁ ବାଏ ଜିଓ ମୋବାଇଲ ହାଉ ଟୁ ବାଏ ଇନ୍ ଓଡ଼ିଶା ଏମିତି କିଛି ଭଲ ଭଲ ଟେକ୍ ଇମ୍ପୋର୍ଟାଣ୍ଟ ଟେକ୍ ଦେବା। ଆଉ ଯଦି କାହା ଭିଡ଼ିଓରୁ ଆପଣ ଟେକ୍ ଉଠାଇବା ପାଇଁ ଚାହୁଁଛନ୍ତି କିମ୍ବା କାହା ଭିଡ଼ିଓର ଟେକ୍ ଦେଖିବା ପାଇଁ ଚାହୁଁଛନ୍ତି ଭଲ ଭଲ ଚ୍ୟାନେଲ ଯେଉଁମାନେ ଅଲରେଡ଼ି ଗ୍ରୋଥ କରିସାରିଛନ୍ତି ଆଉ ତାଙ୍କ ସେମ୍ ଟପିକ୍ ଉପରେ ଭିଡ଼ିଓ ବନାଉଛନ୍ତି ତେଣୁ ତାଙ୍କ ଟେକ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଯଦି ଲ୍ୟାପଟପ୍ ଅଛି ଆପଣଙ୍କ ପାଖରେ ତାହେଲେ ଟ୍ୟୁବ୍ ବଡ଼ି ସଫ୍ଟୱେୟାର କିମ୍ବା ଭିଡ଼ ଆଇକ୍ୟୁ ସଫ୍ଟୱେୟାର ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ ନାହିଁ ଆଉ ତଥାପି ଆପଣ କାହାରି ଟେକ୍ ଭିଡ଼ିଓର ଟେକ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ପ୍ଲେ ଷ୍ଟୋର୍ ଯିବେ ୟୁ ଟେକ୍ ପ୍ରୋ ଆପ୍ଲିକେସନ୍ ଗୋଟେ ଅଛି ତ ସେଠାରେ ଆପଣ କାହାରି ଭିଡ଼ିଓ ଲିଙ୍କ୍ ପକାଇ ତା'ର ଟେକ୍କୁ ଦେଖି ଆନାଲିସିସ୍ କରିପାରିବେ। ତ ଇଏ ରହିଲା ଟେକ୍ ତେଣୁ ଟେକ୍କୁ ଆପଣ ଟିକିଏ ଧ୍ୟାନ ଦିଅନ୍ତୁ। ନେକ୍ସଟ ଥମ୍ନେଲ୍ ତ ଥମ୍ନେଲ୍ ଗୋଟେ ଏମିତି ଜିନିଷ କାରଣ ଥମ୍ନେଲ୍ ଦେଖିକି ଲୋକ ଭିଡ଼ିଓକୁ କ୍ଲିକ୍ କରନ୍ତି। ହଁ ବହୁତ ଲୋକ ଅଛନ୍ତି ଥମ୍ନେଲ୍ ଗୋଟେ କଥା ଲେଖିଦେଉଛନ୍ତି ସେକେଣ୍ଡ ଭିଡ଼ିଓ ଭିତରେ ଆଉ କ'ଣ ଦେଇଦେଉଛନ୍ତି ତ ସେମିତି କିଛି କରିବା ନା। ଆମେ ଭିଡ଼ିଓ ଯେ ବି ଉପରେ କରୁଛେ ଆମେ ସେହିପରି ଆଟ୍ରାକ୍ଟିଭ୍ ଥମ୍ନେଲ୍ ବନେଇବା। ତ ଆପଣଙ୍କୁ ଥମ୍ନେଲ୍ ବନେଇବା ପାଇଁ ପୁଣି ଲ୍ୟାପଟପ୍ ଦରକାର ଫଟୋସପ୍ ଦରକାର ଫଟୋ ଏଡ଼ିଟିଂର ଏକ୍ସପର୍ଟ ହୋଇଥିବ ତାହା ଆପଣ ଜାଣିଲେ ଆସୁଛି। ମୁଁ ଏତେ ପର୍ଯ୍ୟନ୍ତ ଫଟୋ ଏଡ଼ିଟିଂ ଶିଖିନି ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ ମୁଁ ଫଟୋ ଏଡ଼ିଟିଂ ଟୋଟାଲି ହିଁ ଶିଖିନି। ନହେଲେ ଆପଣ ଭାବିନଥାନ୍ତି ଯେ ମୁଁ ଆପଣଙ୍କ ପାଇଁ ଫଟୋ ଏଡ଼ିଟିଂ ମୋ ଚ୍ୟାନେଲ୍ କେତେ ପୋଷ୍ଟ କରିସାରନ୍ତିନି କିନ୍ତୁ ମୁଁ କରିନି କାରଣ ମୁଁ ଫଟୋ ଏଡ଼ିଟିଂ ବିଷୟରେ ଟୋଟାଲ୍ ଅଜ୍ଞ ଟୋଟାଲ୍ ହିଁ ଜାଣିନି। ତ ଆପଣଙ୍କ ମୁଁ ବି ଜାଣିନି ତ ଆପଣ ତଥାପି ଥମ୍ନେଲ୍ ଗୁଡ଼ ବନେଇପାରିବେ। ମୁଁ ଗୋଟେ ଡେସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଦେଇଛି ସେ ଲିଙ୍କ୍ରେ କ୍ଲିକ୍ କରନ୍ତୁ। ମୁଁ ଥମ୍ନେଲ୍ କେମିତି ସିମ୍ପଲି ଭାବେ ଏଡ଼ିଟିଂ କରାଯାଏ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି ଯଦି ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ ବହୁତ ହେଲ୍ପଫୁଲ୍ ଲାଗିବ। ପିକ୍ସଆର୍ଟକୁ ଯିବେ ଥମ୍ନେଲ୍ ଯେଉଁ ଭିଡ଼ିଓ ଉପରେ ବନାଉଛନ୍ତି ଯଦି ଓଡ଼ିଆ ଚ୍ୟାନେଲ୍ ଅଛି ପୁରା ଡାଇରେକ୍ଟ ଓଡ଼ିଆରେ ଲେଖିଦେବେ ଥମ୍ନେଲ୍ ତ କୌଣସି ବି ଟପିକ୍ରୁ କୌଣସି ଆପ୍ଲିକେସନ୍ ରିଭ୍ୟୁ ଦେବା ପାଇଁ ଚାହୁଁଛନ୍ତି ତାହେଲେ ପୁରା ଓଡ଼ିଆରେ ଲେଖିଦେବେ। ଆଉ ଯଦି ଆପଣ ଇଂଲିଶ୍ରେ ଚ୍ୟାନେଲ୍ କରିଛନ୍ତି ତାହେଲେ ଇଂଲିଶ୍ରେ ଲେଖିବେ ହିନ୍ଦୀର ଚ୍ୟାନେଲ୍ କରିଛନ୍ତି ହିନ୍ଦୀରେ ଲେଖେ ଯେ ଥମ୍ନେଲ୍କୁ କାରଣ ଥମ୍ନେଲ୍ ହିଁ ମେନ୍ ଆଉ ଥମ୍ନେଲ୍ ଅପଲୋଡ଼୍ କରିବା ପ୍ରୋବ୍ଲେମ୍ ମଧ୍ୟ ବହୁତ ଜଣଙ୍କର ହେଉଛି। ତ ସିମ୍ପଲ୍ କ୍ରିଏଟର୍ ଷ୍ଟୁଡ଼ିଓକୁ ଯିବେ ଭିଡ଼ିଓକୁ କ୍ଲିକ୍ କରିବେ ଯେଉଁ ଭିଡ଼ିଓ ବି ଥମ୍ନେଲ୍ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଡ଼ିଟ୍ ଅପ୍ସନ୍ ଥିବ ଆଉ ସେଠି ଗୋଟେ ଏଡ଼ିଟ୍ ଥମ୍ନେଲ୍ ଅପ୍ସନ୍ ଥିବ ସେଠି କ୍ଲିକ୍ କରିବେ ଆପଣ ସେଠାରେ ଥମ୍ନେଲ୍ ଏଡ଼ିଟ୍ କରିପାରିବେ। ତ ଥମ୍ନେଲ୍ ହେଉଛି ମେନ୍ ପାର୍ଟ ତ ଆପଣ ଟାଇଟଲ୍ ଠିକ୍ସେ ଦିଅନ୍ତୁ ଡେସ୍କ୍ରିପ୍ସନ୍ ଠିକ୍ସେ ଦିଅନ୍ତୁ ଟେକ୍ ଠିକ୍ସେ ଦିଅନ୍ତୁ ଥମ୍ନେଲ୍ ଠିକ୍ସେ ଦିଅନ୍ତୁ ଆଉ ଚ୍ୟାନେଲ୍କୁ ଫୁଲି କଷ୍ଟମାଇଜ୍ କରନ୍ତୁ। ତ ଚ୍ୟାନେଲ୍କୁ କଷ୍ଟମାଇଜ୍ କ'ଣ ଆପଣ ବୁଝିପାରିବେ ତ ମୋ ଚ୍ୟାନେଲ୍ ଯେମିତି ଦେଖିପାରିବେ ମୁଁ ପ୍ଲେଲିଷ୍ଟ ସଜେଇକି ରଖିଛି ଆଉ ମୋର ଭିଡ଼ିଓକୁ ମଧ୍ୟ ପପୁଲାର ଅପଲୋଡ଼ ତ ଆପଣ ଚ୍ୟାନେଲ୍ ଦେଖିପାରିବେ ଏମିତି ଏମିତି ସଜେଇକି ରଖିବା। ତ ସିମ୍ପଲ୍ ଆପଣ କୌଣସି ବି କିଛି ବି କରିବା ପାଇଁ ପଡ଼ିବନି ଆପଣ ମୋବାଇଲ୍ରେ youtube.com ଯିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲଗ୍ଇନ୍ କରିବେ ଲଗ୍ଇନ୍ କରିସାରିଲା ପରେ ଡେସ୍କଟପ୍ ମୋଡ଼ ଅନ୍ କରିବେ ତାପରେ କ୍ରିଏଟର୍ ଷ୍ଟୁଡ଼ିଓକୁ ଯିବେ। କ୍ରିଏଟର୍ ଷ୍ଟୁଡ଼ିଓ ଗଲା ପରେ ଆପଣ ସେଠି ଗୋଟେ ଚ୍ୟାନେଲ୍ ସେଟିଂ ବ୍ୟାନର୍ କତିରେ ଗୋଟେ ସ୍କ୍ରୁଡ଼ା ସେଟିଂ ଚିହ୍ନ ଥିବ ତ ସେଠାରେ କ୍ଲିକ୍ କରି ଆପଣ କଷ୍ଟମାଇଜ୍ ଅପ୍ସନ୍ ଅନ୍ କରିବେ ଆଉ ଆପଣ ସେଠି ପ୍ଲେଲିଷ୍ଟ ପପୁଲାର ଭିଡ଼ିଓ ଆପଣଙ୍କ ଭିଡ଼ିଓକୁ ଆପଣଙ୍କ ମନ ଇଚ୍ଛା ଅନୁସାରେ ଯେମିତି ଭଲ ଲାଗିବ ସେମିତି ଆପଣ ସଜେଇ ରଖିପାରିବେ। ବାସ୍ ଇଏ ରହିଲା କଷ୍ଟମାଇଜ୍ ଚ୍ୟାନେଲ୍ କରନ୍ତି। ଆଉ ଗୋଟେ ମେନ୍ କଥା ହେଉଛି ଆପଣଙ୍କ ଭିଡ଼ିଓର ଭ୍ୟୁ ବଢ଼ୁନି ସବୁଠୁ ମେନ୍ କଥା ହେଉଛି ଆପଣଙ୍କର ଏନାଲିସିସ୍ ପେଜ୍କୁ ଯିବେ ଆପଣଙ୍କର ଯେଉଁ ଏଭରେଜ୍ ଭ୍ୟୁ ଆପଣ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଛନ୍ତି 5 ମିନିଟ୍ 6 ମିନିଟ୍ ବା 10 ମିନିଟ୍ର ଭିଡ଼ିଓ ଅପଲୋଡ଼ କରୁଛନ୍ତି ଲୋକ କେତେ ସମୟ ଦେଖୁଛନ୍ତି ସେଇଟା ଆପଣ ଦେଖିବାର ଅଛି ଯେ ଲୋକ ଆପଣଙ୍କ ଭିଡ଼ିଓ କେତେ ସମୟ ଦେଖୁଛନ୍ତି। ତ ଯଦି ଆପଣଙ୍କ ଭିଡ଼ିଓ 1 ମିନିଟ୍ 2 ମିନିଟ୍ ଲୋକ ଦେଖୁଛନ୍ତି ସେ ଭିଡ଼ିଓ ଆପଣଙ୍କ ୟୁଟ୍ୟୁବ୍ ରେକମେଣ୍ଡେଡ଼୍ କରିବନି। ତ ଆପଣ ଦେଖୁଥିବେ ପ୍ରାୟ ଜଣଙ୍କ ଭିଡ଼ିଓ ଦେଖିସାରିଲା ପରେ ତଳେ ଯେଉଁ ରେକମେଣ୍ଡେଡ଼୍ ଭିଡ଼ିଓ ଥାଏ କିମ୍ବା ଏବେ ୟୁଟ୍ୟୁବ୍ ଯେତେବେଳେ ଖୋଲିଦିଅନ୍ତି ୟୁଟ୍ୟୁବ୍ରେ ସର୍ଚ୍ଚ ଫିଚର୍ ଥାଏ ବ୍ରାଉଜ୍ ଫିଚର୍ ତ ଫିଚର୍ ଯେଉଁ ଆପଣ ଦେଖୁଥିବେ କାହାରି ବି ଭିଡ଼ିଓ ଆପଣ ସର୍ଚ୍ଚ କରୁନଥିବେ କିନ୍ତୁ ଆପଣଙ୍କୁ ଅଲରେଡ଼ି ୟୁଟ୍ୟୁବ୍ ପ୍ରୋଭାଇଡ଼୍ କରୁଥିବେ ଆପ୍ ଚ୍ୟାନେଲ୍ ଭିଡ଼ିଓ ଦେଖନ୍ତୁ। ତ ସେମିତି ଆପଣଙ୍କ ଚ୍ୟାନେଲ୍ରେ ଯଦି ଭଲ ଭ୍ୟୁ ଆସୁଥିବ ଆଉ ଆପଣଙ୍କ ଚ୍ୟାନେଲ୍ର ଭିଡ଼ିଓ ଲୋକ 10 ଭ୍ୟୁ ମଧ୍ୟ ହେଇଥାଉ ଯଦି 10 ଜଣ ଆପଣଙ୍କ ଭିଡ଼ିଓକୁ ଫୁଲ୍ ଦେଖିଥିବେ କିମ୍ବା 50% ଉପରକୁ ଦେଖିଥିବେ ପାଖାପାଖି 70% ତାହେଲେ ଆପଣଙ୍କ ଭ୍ୟୁ ହିଁ ଉଠିବ। ତ ବାସ୍ ଇଏ ଥିଲା କିଛି ଟ୍ରିକ୍ସ ଆଉ କିଛି ସଫ୍ଟୱେୟାର ନାହିଁ ଭ୍ୟୁ ବଢ଼େଇବାର ସବସ୍କ୍ରାଇବର ବଢ଼େଇବାର ରୋବଟ୍ ବି କିଛି କରିପାରିବନି କିମ୍ବା ଆପଣ କେବଳ ଆପଣଙ୍କର ହାର୍ଡ଼ୱାର୍କ ଦରକାର ଆପଣଙ୍କର ମେହନତ ଦରକାର ଆଉ ଆପଣଙ୍କ ଧୈର୍ଯ୍ୟ ଦରକାର ଭ୍ୟୁ ବଢ଼ୁନି ଆପଣ ଠିକ୍ସେ କାମ କରିଚାଲନ୍ତୁ ଦିନେ ନା ଦିନେ ଭ୍ୟୁ ନିହାତି ଆସିବ ଆଉ ସବସ୍କ୍ରାଇବର ବହୁତ ଆସିବ। ତ ମେନ୍ କଥା ଆମକୁ ଆଗେ ଅଡ଼ିଏନ୍ସ ଦରକାର ଭ୍ୟୁ ଦରକାର ସବସ୍କ୍ରାଇବର ଦରକାର ୟୁଟ୍ୟୁବ୍ରେ ଗୋଟେ ଫଣ୍ଡାମେଣ୍ଟାଲ ମାନେ କ'ଣ କହନ୍ତି ମୂଳଦୁଆ ଷ୍ଟ୍ରଙ୍ଗ ଦରକାର ତାପରେ ଆମକୁ ମନି ଦରକାର। ତ ହଁ ପଇସା କଥା ପରେ ତେଣୁ ୟୁଟ୍ୟୁବ୍ ଫାଷ୍ଟ କରିଦେବି 10,000 ଭ୍ୟୁ ପରେ ମୋନିଟାଇଜେସନ୍ ହେବ। ତ ଆଶା କରିବି ଆପଣଙ୍କ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିଥିବ ଆପଣ କେମିତି ଆପଣଙ୍କ ଚ୍ୟାନେଲ୍ରେ ଭ୍ୟୁ ବଢ଼େଇବେ ଆଉ ଆପଣଙ୍କ ଚ୍ୟାନେଲ୍ କେମିତି ଗ୍ରୋଥ୍ କରେଇବେ। ତ ବାସ୍ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନିଲୁ ଭାଇଙ୍କୁ ଆମ ସହିତ ଜଏନ୍ ହୋଇଥିବାରୁ। ତ ତାଙ୍କ ଚ୍ୟାନେଲ୍କୁ ମଧ୍ୟ ଭିଜିଟ୍ କରନ୍ତୁ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି। ତ ରହୁଛି ଦେଖା ପୁଣି ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ ଯଦି ଆପଣଙ୍କର କିଛି ୟୁଟ୍ୟୁବ୍ ଉପରେ କିଛି ପ୍ରଶ୍ନ ଅଛି ତାହେଲେ ମୋତେ କମେଣ୍ଟ ସେସନ୍ରେ ଲେଖନ୍ତୁ ମୁଁ ଆପଣଙ୍କ ଆନ୍ସର୍ ନିହାତି ଦେବି। ତ ବାଏ।